ବଲାଙ୍ଗୀରରେ ପିଲା ବିକ୍ରି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ। ପାଟଣାଗଡ଼ ଖପରାଖୋଲ ସାନ ଗୁର୍ଜିଭଟା ଗାଁରେ ନବଜାତ ଶିଶୁକନ୍ୟା ବିକ୍ରି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କ ସମେତ ପିଲା ରଖିଥିବା ବ୍ୟକ୍ତି ରାଜକୁମାର ମିତ୍ତଲ ଏବଂ ମଧ୍ୟସ୍ଥି ଆଲୋକ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ପୂର୍ବରୁ ହିଁ ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ଭାବେ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦୟଗତ 19 ତାରିଖରେ ଶିଶୁର ମା ଅରୁଣାବତୀ ନାଙ୍କୁ ଘରକୁ ଯାଇଥିଲେ ଏବଂ ଘଟଣା ବିଷୟରେ ପଚାରି ବୁଝିଥିଲେ। ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ପରେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି ସାନ ଗୁରୁଜୀ ଭର୍ତ୍ତା ଗାଁରେ ପହଞ୍ଚି ପରିବାରକୁ ଭେଟି ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କ'ଣ ତାଙ୍କର ହେଇଛି କେମିତି ସେଟା ସେମାନେ କଲେ ସେଟାକୁ ଆମେ ଆଜି ତଦନ୍ତ କଲୁ। ଆଉ ଏହି କେସ୍ରେ ଆମର ପୋଲିସରେ ବି ଏଫର୍ଟସ୍ ରହିଛି, ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ ସେଇ ଯେଉଁ ଥିଲା ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ। ଆଉ ତାଙ୍କୁ ବି ଆକ୍ସନ୍ ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା ଯେଉଁ ଏଇଟାକୁ ମିଡିଏଟ୍ କରିଥିଲା ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ମୁଁ ଟୋଟାଲ ତିନି ଲୋକଙ୍କୁ ଆରେଷ୍ଟ କରାଗଲା ହେ ଯେ ଖରିଦାରି କରିବା ପାଇଁ ଆଏ ଥେ ଦୋ ଲୋକ ଔର ଯେଉଁ ଲୋକାଲ ANM ଥା ଉନକେ ଉପର ଏକ ଟ୍ରାଫିକିଂ କେ ଅନ୍ଦର ମେ ଏକ କେସ୍ କିଆ ଗିଆ ହେ। ଇନ ତିନୋକୋ ବି ଆଜ କୋର୍ଟ ଚାଲାନ କରା ଜାଏଗା। ଭିକ୍ଟିମ କା ଯେ ରାୟପୁର ମେ ଆଡମିଟେଡ ହେ ଚାଇଲ୍ଡ ଉନକା ବି କେୟାର କେ ଲିଏ ହମାରେ DCPO ଔର ବାକି ଅଫିସର୍ସ ବାହାର ଯାକେ ଯୋଉ ବି ପ୍ରକାର କା ହେଲ୍ପ ଚାହିଁ ହୋଗା ଉନକୁ ହେଲ୍ପ ଏକ୍ସଟେଣ୍ଡ କରିବେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।